ନମସ୍କାର ଦର୍ଶକ ବନ୍ଧୁ ଆମେ ଉତ୍ତରଦାୟୀ ଏ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଦର୍ଶକ ବନ୍ଧୁ ଆମେ ସମସ୍ତେ ଗଣତନ୍ତ୍ରର ବଡ଼ ଦାଣ୍ଡରେ ଠିଆ ହୋଇଛେ ମୁଁ ଗଣତନ୍ତ୍ରର ବଡ଼ ଦାଣ୍ଡ ଏଇଥିପାଇଁ କହୁଛି ଆମେ ଓଡ଼ିଆମାନଙ୍କ ପାଇଁ ବଡ଼ଦାଣ୍ଡ ବୋଧହୁଏ ସବୁଠୁ ସମ୍ମାନ ସୂଚକ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଆମେ যে প্রক্রিযারে অছে সে প্রক্রিয়া হচ্ছে গণতন্ত্র আস্তে গণতন্ত্র বড়দাণ্ডের ঠিয়া হয়েছে এই যে গণতন্ত্র বড়দাণ্ডের সাড়ে চার কোটি ওড়িয়া ঠিয়া হয়েছেন আমি অর্গসরে আবার দায়িত্ব হচ্ছে বড়দাণ্ডের কর যদি হজিয করক শুণি নপারে অর্গস হচ্ছে ଗଣତନ୍ତ୍ରର ବଡ଼ଦାଣ୍ଡରେ ବଡ଼ ପାଟିରେ କହିବା ପାଇଁ ଏକ ବ୍ୟବସ୍ଥା ଆମେ ଗଣମାଧ୍ୟମ ଗଣମାଧ୍ୟମ ମାନେ ଅଧିକ ଲୋକଙ୍କୁ ଶୁଣେଇ ପାରିଲା ଭଳିଆ ଦେଖାଇ ପାରିଲା ଭଳିଆ ବ୍ୟବସ୍ଥା ତେଣୁ ଗଣତନ୍ତ୍ରର ବଡ଼ଦାଣ୍ଡରେ ଆମେ ଆପଣଙ୍କ କଥାକୁ ବଡ଼ ପାଟିରେ ଉଠାଇବା ପାଇଁ ଅଛୁ ଗଣମାଧ୍ୟମର କାମ ହେଉଛି ସାଧାରଣ ଲୋକର କଥାକୁ ବ୍ୟବସ୍ଥା ଚଲାଉଥିବା ଲୋକ ପାଖରେ ଲୋକର କାନରେ ଶୁଣେଇବା ଯଦି ଶୁଣିକି ଅଶୁଣା ହୁଏ ଆଉ ଟିକେ ବଡ଼ ପାଟିରେ ଆଉ ଟିକେ ବଡ଼ ପାଟିରେ ଶୁଣେଇବା ନ ଶୁଣିଲେ ଅନେକ ଲୋକଙ୍କୁ ମିଶାଇ ତାଙ୍କ ଶବ୍ଦକୁ ଆଉ ଟିକେ ବଳ ଦେବା ଯାହାଦ୍ୱାରା ଯିଏ ବ୍ୟବସ୍ଥା ଚଲାଉଛି ଯିଏ ସରକାର ଚଲାଉଛି ଯିଏ ପ୍ରଶାସନ ଚଲାଉଛି ତାଙ୍କ କାନରେ ବଡ଼ ପାଟିରେ କହିଲେ তা শুভ এবং শুভিল গণতন্ত্রর মালিক হচ্ছেন আপনার দর্শক বন্ধু আপন মানে আপনার পাখে এই দম অ যদি লোকশক্তি পরাষ্ঠা দেখো মান মত যে হুয়ে লোক যথা জোর কহতি এ গণতা ব্যবস্থার যে সরকার চলাউটি যে দায়িত্বরে অনেক যেতে ଅହଙ୍କାର ଯଦି ତାଙ୍କ ପାଖରେ ତିଆରି ହୋଇଯାଇଥାଏ ଲୋକଙ୍କ ଶକ୍ତି ଦେଖିକି ତାଙ୍କ ଅହଙ୍କାରଟା ଫିକା ପଡ଼େ ତେଣୁ ଗଣତନ୍ତ୍ରର ବଡ଼ଦାଣ୍ଡରେ ଆମେ ବଡ଼ ପାର୍ଟିରେ ଆପଣଙ୍କ କଥାକୁ ଉଠାଇବା ପାଇଁ ଅଛୁ ଦର୍ଶକ ବନ୍ଧୁ ପ୍ରତି ସପ୍ତାହରେ ମୁଁ ଅର୍ଗସ ନ୍ୟୁଜ୍ର ସମ୍ପାଦକ ଭାବରେ ଆପଣଙ୍କ ସାମ୍ନାରେ ଉପସ୍ଥାପିତ ହେଉଛି ମୁଁ ଉପସ୍ଥିତ ଏଇଥିପାଇଁ ହେଉଛି ମୋର ଗଣମାଧ୍ୟମର ଦୀର୍ଘ ଦିନର ଅଭିଜ୍ଞତା ଭିତରେ ଗୋଟିଏ କଥା ମୁଁ ଅନୁଭବ କରିଛି ବହୁତ ସମୟରେ ଗଣମାଧ୍ୟମ ଗଣଙ୍କ ଠାରୁ ଲୋକଙ୍କଠାରୁ ଦୂରେଇଯାଏ ଲୋକ କ'ଣ ଭାବୁଛନ୍ତି ସେଇଟାକୁ ଗୁରୁତ୍ୱ ନ ଦେଇକି ଗଣମାଧ୍ୟମ ଏକପାଖିଆ ହୋଇଯାଏ ଜଗୁଆଳିଙ୍କ ଦ୍ୱାରା ଘେରା ହୋଇକି ରହେ ଜଗୁଆଳି କେଉଁମାନେ ସମ୍ପାଦକ ପ୍ରତିନିଧି ସହ ସମ୍ପାଦକ ଯେଉଁମାନେ ଗଣମାଧ୍ୟମକୁ ଚଲାନ୍ତି ସେମାନେ ଲୋକଙ୍କ ସ୍ୱରକୁ ଶୁଣିବା ବଦଳରେ ତାଙ୍କ ଆଖପାଖରେ ବୁଲୁଥିବା ଲୋକ ଆଉ ଚାପରେ ପ୍ରଭାବିତ ଅଧିକା ହୁଅନ୍ତି ଆଉ ଗ୍ରାଉଣ୍ଡରେ କ'ଣ ଚାଲୁଛି ବୋଧହୁଏ ତାକୁ ସେତିକି ଗୁରୁତ୍ୱ ନ ଦେଇକି ସେମାନେ ଯେଉଁ କଥା ଭାବୁଛନ୍ତି ତାଙ୍କ ଚାରିପଟରେ ଗଣେଶ ପରିକ୍ରମା କରୁଥିବା किचे न्यस्त स्वार्थ लोकंकर कथा टिके अधिका गण माध्यम रे प्रसारित हे जाय दर्शक बंधु अर्गस से गण माध्यम हवा पाई ओडिसा जन्म नेई नाही जहा गणेश परिक्रमा करूथिबा व्यवस्था रे एपाख सेपाख रे रहउथिबा लोकंकु प्रत्यक्षात करिकी लोकंको मतो ठु ଯେଉଁମାନେ ବଡ଼ ବଡ଼ିଆ ଅଛନ୍ତି ତାଙ୍କର ଭାଷାର ଗଣମାଧ୍ୟମ ଚଲେଇବା ଆମେ ଲୋକଙ୍କ ପ୍ରତିନିଧିତ୍ୱ କରିବା ପାଇଁ ଅଛୁ ସେଇଥିପାଇଁ ଆମେ କହିଛୁ ସତ୍ୟର ସନ୍ଧାନରେ ଅର୍ଗ ସବୁବେଳେ ଲୋକଙ୍କ ସାଥିରେ ପ୍ରତି ସପ୍ତାହରେ ପ୍ରତି ସପ୍ତାହରେ ମୁଁ

ଆମର ପ୍ରତିନିଧିତ୍ୱ ଅଛନ୍ତି ତାଙ୍କୁ ଆପଣ ଯୋଗାଯୋଗ କରିପାରିବେ ସିଧା ସିଧା ମୁଁ ଆପଣଙ୍କ କଥାକୁ ଆପଣଙ୍କର ପ୍ରଶଂସା ହେଉ ଆପଣଙ୍କର ସମର୍ଥନ ହେଉ ବା ଆପଣଙ୍କର ସମାଲୋଚନା ହେଉ ସବୁର ଉତ୍ତର ଦେବା ପାଇଁ ମୁଁ ଠିଆ ହୋଇଛି ପାର୍ବତୀ ପାର୍ବତୀ ମ୍ୟାଡ଼ାମ୍ ଫୋନ୍ କରିଛନ୍ତି ମହାକାଳପଡ଼ାରୁ ପାର୍ବତୀ ମ୍ୟାଡ଼ାମ୍ ନମସ୍କାର କୁହନ୍ତୁ ଆଜ୍ଞା ସାର୍ ନମସ୍କାର ନମସ୍କାର

নিশ্চিত ভাবে পার্বতী ভৌণী আপনার নিশ্চিন্ত রুতু আপনার ভরসা করেছেন আমি দেখেলে কালে আপনার সমস্যা সমাধান হব সমস্যা সমাধান হব কি নহব মুি কিন্তু পূর্ব যেমি কো গণতন্ত্র বড়দাণ্ডের আপনি আপনার কথা কু বড় পাটি উঠেবু ବଡ଼ ପାର୍ଟିରେ ଉଠେଇକି ଆପଣଙ୍କ ନିର୍ବାଚିତ ସରକାର ଆପଣଙ୍କର ନିର୍ବାଚିତ ଜନପ୍ରତିନିଧି ଗଣ ସେ ବିଧାୟକ ହୁଅନ୍ତୁ ବା ତୃଣମୂଳ ସ୍ତରର ଜନପ୍ରତିନିଧି ବା ଆପଣଙ୍କ ଅଞ୍ଚଳର ପ୍ରଶାସନ ଗୋଟିଏ ବଡ଼ କଥା କୁହାଯାଏ କେନ୍ଦ୍ରାପଡ଼ା ଜିଲ୍ଲାଟା କାହାର କେନ୍ଦ୍ରାପଡ଼ା ଜିଲ୍ଲାକୁ ଗୋଟିଏ ସମୟରେ କୁହାଯାଏ ବିଜୁବାବୁ ପ୍ରତିନିଧିତ୍ୱ କରୁଥିଲେ ଯଦି बाबू को स्वप् साकार हे दीर्घ वर्ष धरिक जो म व्यवस्था बाबू चलाउँछ विजुबाबुस पर्वती भउीर प्रश्न र उत्तर दब नै ना म गणमाधम प्रतिनिधि मु पक्ष नुहेँ बा विपक्ष किंतु कदि स्वाधीनतार साढे सात दसन्धि धरेवा पर्यंत गोटे सरकार निर्दिनदरे निर्विघ्नरे कोडीए वर्ष अतिक्रांत करिकी 25 वर्षर रास्ते रे चलुथिबा बेले जदि महाकल्पडा केंद्रापडा जिल्ला रो गोटीए गां को रास्ता जाई पारुनी जणे महिला जणे भौनी कोहो भरा कंठरे दुख को निवेदन करूचंती तन सफल हैछि लोकोंको प्रतिनिधित्व सफल हुन्छ ना नै जो माने सरकारी बाबु म केन्द्रापडा जिल्लापा पञ्चायतीराज विभाग पर्यंत जो चलाउँछ लज्जित आउ अपमान हवार आवश्यकता अनि जदि गणतन्त्र समोचना हुन्छ गोट रास्था चलाउने लोक आनी आनिहेब ଦର୍ଶକ ବନ୍ଧୁ ଯେଉଁ ଭଉଣୀ ଯେଉଁ କଥା କହିଲେ ଆମ ଦ୍ୱାରା କ'ଣ ହେଇପାରିବ ନପାରିବ ମୁଁ ଜାଣିନି ଆମ ଫୋରମ୍ରେ ଆସି କହିଛନ୍ତି ଆମେ ସିଧା ସିଧା ସେଇ ଗାଁକୁ ଯିବୁ କେନ୍ଦ୍ରାପଡ଼ାର ବିକାଶର ନକ୍ସା ସହିତ କେନ୍ଦ୍ରାପଡ଼ାର ପ୍ରାଚୁର୍ୟ ସହିତ କେନ୍ଦ୍ରାପଡ଼ାର ବେଳାଭୂମି ସହିତ କେନ୍ଦ୍ରାପଡ଼ାର ଜଙ୍ଗଲ ସମ୍ପଦ ସହିତ ଯୋଡ଼ି ହୋଇଥିବା ଲୋକଙ୍କର ଦୁର୍ଭାଗ୍ୟର ଚିତ୍ରକୁ କଡ଼ା ଗଣ୍ଡା କରି ହିସାବ କରିକି ଦେଖାଇବାର ପ୍ରତିଶ୍ରୁତି ମୁଁ ଦେଉଛି ପାର୍ବତୀ ଭଉଣୀ ମୁଁ ଗୋଟିଏ ଦିନ ଯେଉଁ ଆସୁଛି ମୁଁ ଏଠି ଜନଶୁଣାଣି କରିବାର ଲୋକ ନୁହେଁ ଲୋକଙ୍କ ସମସ୍ୟା ଶୁଣିକି ସମାଧାନ କରିବାର ଲୋକ ନୁହେଁ ମୁଁ ଆସୁଛି ଗୋଟିଏ ସପ୍ତାହରେ ମୁଁ ଯାହା କରିଛି ତାକୁ ହିସାବ ଦେବି ଏବଂ ଆପଣମାନେ ଯେଉଁ ପ୍ରଶ୍ନ ପଚାରିବେ ସମାଲୋଚନା କରିବେ ତାକୁ ଶୁଣିବି ଆଉ ତା'ର ଉତ୍ତର ମୁଁ ରଖିବି କିନ୍ତୁ ଇଏ ଯେଉଁ ଫୋରମ୍ ମୋତେ ଲାଗୁଛି ଲୋକ ସମସ୍ୟାର ଫୋରମ୍ ହେଉଛି ଲୋକମାନେ ତାଙ୍କ ସମସ୍ୟା କହୁଛନ୍ତି ନିଶ୍ଚିତ ଭାବରେ ଲୋକମାନେ ଯେତେବେଳେ ଆମ ଫୋରମ୍ରେ ଆସି ବିଷୟକୁ ଉଠଉଛନ୍ତି ମୋର ଦାୟିତ୍ୱ ସେଇ ଦର୍ଶକମାନଙ୍କୁ ଆଶ୍ୱସ୍ତ କରିବା ଯେ ଆପଣଙ୍କ ଅଞ୍ଚଳର ଖବରକୁ ଆମେ ଦେଖେଇବୁ ହଁ ଗଣମାଧ୍ୟମର ଗହଳି ଭିତରେ ବରାଦି ମିଡ଼ିଆର ଭିଡ଼ ଭିତରେ ଅର୍ଗସ୍ ସତ୍ୟର ସନ୍ଧାନ କରିବ ନିଷ୍ଠାର ସହ ଆଉ ଯେଉଁ କଥା କେହି ଦେଖଉନି କାହିଁକି ଦେଖାଉନି ସେମାନେ ଉତ୍ତର ଦେବେ କାହିଁକି ଏଇ ଯେଉଁ ସାଧାରଣ ଲୋକର ସମସ୍ୟା ଟିଭିର ସ୍କ୍ରିନ୍ରୁ ଖବରକାଗଜର ପୃଷ୍ଠାରୁ ଭ୍ୟାନିସିଂ ପୋର୍ ହେଇଯାଉଛି ତାର ଉତ୍ତର ତ ମୁଁ ଦେଇପାରିବି ନାହିଁ କିନ୍ତୁ ଗୋଟିଏ ପ୍ରତିଶ୍ରୁତି ମୁଁ ଦେଇପାରିବି ମୋ ପରଦାରେ ଅର୍ଗସ୍ର ପରଦାରେ ସେଇମାନଙ୍କର କଥା ରହିବ ଯେଉଁମାନଙ୍କର କଥାକୁ ଅନ୍ୟମାନେ ଭାବୁଛନ୍ତି ଏମାନେ ଦେଖେଇବା ଯୋଗ୍ୟ ନୁହଁନ୍ତି ପାର୍ବତୀ ଭଉଣୀ ଆପଣ ଯେଉଁ ବିଷୟ ଉଠାଇଲେ ମୁଁ ନିଶ୍ଚିତ ଭାବରେ ଆସନ୍ତା ସପ୍ତାହରେ ଗୁରୁତ୍ୱର ସହିତ ଓଡ଼ିଶା ଲୋକଙ୍କ ପାଖରେ ପ୍ରଗତିର ଶୀର୍ଷରେ ପହଞ୍ଚିଥିବା କେନ୍ଦ୍ରାପଡ଼ା ଜିଲ୍ଲା ଯେଉଁ କୁହାଯାଉଛି ଏଇଠି କେନ୍ଦ୍ରାପଡ଼ାକୁ କୁହାଯାଉଥିଲା କୁଆଡ଼େ ଗୋଟେ ସମୟରେ ମନ୍ତ୍ରୀପଡ଼ା ବହୁତ ମନ୍ତ୍ରୀ ସେ ଜିଲ୍ଲାରେ ଥିଲେ ଦୀର୍ଘଦିନ ମନ୍ତ୍ରୀ ହୋଇକି ଜିଲ୍ଲାରୁ ମାଳମାଳ ମନ୍ତ୍ରୀ ଥାଇକି ଯେଉଁମାନେ ଆଜି ଅଛନ୍ତି ମନ୍ତ୍ରୀ ଥିଲେ ଏବେ ନିର୍ବାଚିତ ପ୍ରତିନିଧି ଅଛନ୍ତି ବା ଲୋକଙ୍କ ସାଙ୍ଗରେ ଯାଉଛନ୍ତି ରାଜନୈତିକ କାମ କରୁଛନ୍ତି ସେମାନଙ୍କୁ ତ ଉତ୍ତର ଦେବା ପାଇଁ ପଡ଼ିବ ସେମାନଙ୍କୁ ଉତ୍ତର ଦେବା ପାଇଁ ହିଁ ପଡ଼ିବ गरञ्जिहरु सचित्त बाबु आज्ञा सचिदानन्द बाबु दर्शक बन्धु बोधे कटि थरे दर्शक बन्धु ଫୋନ ଯେତେବେଳେ କଟି ଯାଉଛି ଗତ ସପ୍ତାହରେ କଣ କରିଛୁ ତାକୁ ଟିକେ ଆପଣଙ୍କ ଆଗରେ ହିସାବ ରଖିବା ପାଇଁ ମୋତେ ସମୟ ବି ମିଳୁଛି ଭାବଗ୍ରାହୀ ମହାପାତ୍ର ଭାବଗ୍ରାହୀ ବାବୁ କୁହନ୍ତୁ ଦର୍ଶକ ବନ୍ଧୁ ମୁଁ ସପ୍ତାହର ଟିକେ ହିସାବ ଦେବି ଏଥର ଭାବଗ୍ରାହୀ ବାବୁ କଣ କହୁଛନ୍ତି ଶୁଣିବା तब बार त विनै न मु भाई पाको दिगा गस बडा गमिति मारी गरी खूब पडि उमे राम स लेडे तबले यो ज धान नगे दिल सुलिन कोड रेजिस्टर गर्न नचरा बोटे थाना वाला हरवर गरौ के कोट रुपैयास नन न केते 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 दिन पूर्ण घटना एटा केते मास पूर्ण घटना ना केते दिन पूर्ण घटना भाइ एटा 19 महिना रहै थिला ଠିକ୍ ଅଛି ଭାବୁକରି ବାବୁ ଆପଣଙ୍କ ଆପଣଙ୍କର ସମସ୍ୟା ଆପଣଙ୍କର ଯେଉଁ ମର୍ମନ୍ତୁଦ ଘଟଣା କହୁଛନ୍ତି ନିଶ୍ଚିତ ଭାବରେ ଇଏ ଦୁଃଖଦାୟକ ନିଶ୍ଚିତ ଭାବରେ ମୁଁ ଆମର ପ୍ରତିନିଧିଙ୍କୁ କହିବି ଆପଣଙ୍କ ସହିତ ଯୋଗାଯୋଗ କରିବେ ଉଣେଇଶ ମାସ ମସିହାର ଯେଉଁ ପୁରୁଣା କେସ୍ ଅଛି ଆପଣ ଯେଉଁ ଏଫ୍ଆଇଆର୍ ଦେଇଥିଲେ କ'ଣ ତଦନ୍ତ ହୋଇଛି ପୋଲିସ କ'ଣ କହୁଛି ମାନ୍ୟବର କୋର୍ଟଙ୍କ ଆଗରେ ଯେତେବେଳେ ଆପଣ ଅଭିଯୋଗ କରିଥିଲେ ତା'ର କ'ଣ রায় আসি কণ নির্দেশ আসি থিলা তা আমি নিশ্চিত ভাবে দেখব যদি হত্যা হয়েছি হত্যাকারী আপনার মানে অভিযোগ করেছেন কী তদন্ত হয়ে নিচিত ভাবে আমি তা ভিতরক পশিবা চেষ্টা করব ভাবগ্রাহী বাবু আপনার দুঃখ কু বুঝুছি নিশ্চিত ভাবে যে বিষয় আপনার উঠেছেন আমি সবু পক্ষ ଶୁଣିକି ସବୁ ପକ୍ଷଙ୍କ ବକ୍ତବ୍ୟ ନେଇକି ତା ଭିତରକୁ ଆମେ ପଶିବା ପାଇଁ ଚେଷ୍ଟା କରିବୁ ଯଦି ପ୍ରସାରଣ ଯୋଗ୍ୟ ତଥ୍ୟ ମିଳେ ନିଶ୍ଚିତ ଭାବରେ ତାକୁ ଆମେ ପବ୍ଲିକ୍ ଡୋମେନ୍କୁ ଆଣିବୁ ବିତର୍କିତ କରିବୁ ଆପଣ ଆମ ଫୋରମ୍କୁ ଆସିକି ଆପଣଙ୍କର ସମସ୍ୟା ଆଉ ଦୁଃଖକୁ କହିଲେ ଆପଣଙ୍କର ଭରସା ଅର୍ଗସ ଉପରେ ଅଛି ଏଇ ଜାଗାରେ କହିଲେ ଏ ଆପଣଙ୍କ କଥାର ଗୁରୁତ୍ୱ ରହିବ ବୋଲି ଯଦି ଆପଣ ଆମ ଉପରେ ଭରସା କରିଛନ୍ତି নিশ্চিত ভাবে নিশ্চিত ভাব আমি আপনার ভরসা রক্ষি আপনার সহ যোগাযোগ করবু রবি কুমার ভিডিও কল মাধ্যমে অনেক রবি কুমার বাবু আজ্ঞা আগে আজ্ঞা কুতু রবি কুমার বাবু নমস্কার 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 উপরে যে लोकों को विश्वास टिके कमुची जो कथा टा माने आरटीआई रे तथ्य पाइला परे भी गण माध्यम ताकु प्रकाश करूनी राजनीति चापो रे आमो बढ़िया जो एक्टिविस्ट माने अछंती को भली भाव रे करप्शन विरुद्ध रे लड़ीबो काहे की करप्शन होउची विकास रे बाधक आज झारसुडा जिल्ला रे झारसुडा जिल्ला रे आरटीआई तथ्य कहउची कि पाखा पाखी 2017 कोटी पी दजारतर साइना पेनल्टी जमा करने दिखाई कि शासक दल रोटे प्रभावशा खास लोकवर से लोक को आज पर्यत प्रशासन हाथ मारुनि जीएसटी भेट इनकम टैक्स सब चोरी लोक को आगामी दिन में आम लड़ी पड़ा गणमाध्यम आमको कौ भाव कर ଦେଖନ୍ତୁ ଏ ପ୍ରସଙ୍ଗକୁ ବୋଧହୁଏ ଏ ଯେଉଁ ଲଘୁ ଖଣିଜ ଦ୍ରବ୍ୟ ଲୁଟ୍ର ପ୍ରସଙ୍ଗକୁ ଧାରଣାକୁ ତ ଆମେ ଦେଖାଇଛୁ ଆପଣ ବୋଧହୁଏ ସେହି ପ୍ରସଙ୍ଗ ବୋଧେ ଆପଣ କହୁଛନ୍ତି ଆପଣ ନିଶ୍ଚିତ ରୁହନ୍ତୁ ମୁଁ କା କଥା କହିପାରିବିନି କେଉଁ ଗଣମାଧ୍ୟମ କାହିଁକି ଚାପରେ ରହୁଛି ମୁଁ କହିପାରିବିନି ରବି କୁମାର ବାବୁ ମୁଁ ଆପଣଙ୍କୁ ଆଶ୍ୱସ୍ତ କରୁଛି ପଚିଶ ବର୍ଷ ଧରିକି ମୁଁ ସାମ୍ବାଦିକତା କରୁଛି ମୋର ସାମ୍ବାଦିକତା ଛଡ଼ା ଦ୍ୱିତୀୟ କାମ କିଛି ନାହିଁ ଆଉ ସାମ୍ବାଦିକତା ମାନେ ମୋ ପାଇଁ ସାଧାରଣ ଲୋକଙ୍କର କଥା ତାକୁ ଉଠେଇବା ଆଉ ଆପଣ ଯେଉଁ କଥା କହୁଛନ୍ତି ଯେ ଦୁର୍ନୀତି ହେଉଛି ଲୋକଙ୍କ ବିକାଶରେ ବାଧକ ଥରେ ରାଜୀବ ଗାନ୍ଧୀ କହିଥିଲେ ଯେତେବେଳେ ଟଙ୍କା ଖସେ ଆସେ ଉପରୁ ତଳୁକୁ ସେତେବେଳେ ହାତରେ ଘଷି ହେଇକି ସରିଯାଏ ଏଇ ଯେଉଁ ହାତରେ ଘଷି ହେଇକି ସରିଯାଏ ତା ମାନେ ହେଉଛି চোর ডকায় মানে লোকের বিকাশপ্রাই উদ্দিষ্ট অর্থ কু খাই যাওয়া কারণর লোক মান পাখে বিকাশ পঁচে না এপ্রেম দায়ী আমি রবি বাবু দুনিয়া খোলা হয়েছি এবার জগুয়ালি মিডিয়ার যুগ শেষ হয়েছি সামাজিক গণমাধ্যম আপনারি খোলা অদি আপনার কৌশি গুরুত্বপূর্ণ কথা উঠেছেন কী গণমাধ্যম দেখেবি ସାମାଜିକ ଗଣମାଧ୍ୟମର ଦମ୍ ଅଛି ଗଣମାଧ୍ୟମ ଯେଉଁମାନେ ବଡ଼ ବଡ଼ ଗଣମାଧ୍ୟମ କହୁଛନ୍ତି ତାଙ୍କର ମୁଖା ଖୋଲିବା ପାଇଁ ଆପଣଙ୍କ ସାଙ୍ଗରେ ଅର୍ଗସ ଠିଆ ହେବ ମୁଁ ଆପଣଙ୍କୁ ଦୃଢ଼ ପ୍ରତିଶ୍ରୁତି ଦେଉଛି ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ସାଢ଼େ ଚାରି କୋଟି ଓଡ଼ିଶାବାସୀଙ୍କୁ ଅର୍ଗସର ସବୁ ଦର୍ଶକମାନଙ୍କୁ ଆଉ ସବୁ ଗଣମାଧ୍ୟମର ଦର୍ଶକମାନଙ୍କୁ ଆପଣଙ୍କୁ ଆମେ ଏଇ ପ୍ରତିଶ୍ରୁତି ଦେଉଛୁ ଯେତେବେଳେ दुर्नीति हे सि जिए हौ दुर्नीति जो जिए हैराण स्वार्थ को हत्या करा गला आउ जो स्वार्थ को हत्या भा लोकपय तर मुखा तलु उप पर्यन्त खोलिप्ध परिकर आउँ निश्चिन्तरु झारसुगुडा जिल्ला लघु खनिज द्रव्य र लुट त फाइन आउ ସେ ଲୋକ ଆପଣଙ୍କ ଭାଷାରେ ସରକାରୀ ଦଳର ବଡ଼ ଲୋକ ହେଇଥିବା କାରଣରୁ ତା'ର ଛତ୍ରଛାୟା ତଳେ ସେ ଲୋକ ଦେଉନି ସେ ଲୋକ ହେଉ ଛତ୍ରଛାୟା ଦେଉଥିବା ଲୋକ ହେଉ ସମସ୍ତଙ୍କୁ ମୁଖାକୁ ଖୋଲିବା ପାଇଁ ଆମେ ବଦ୍ଧପରିକର ଆପଣ ନିଶ୍ଚିନ୍ତରେ ରୁହନ୍ତୁ କିଏ ଠିଆ ହେବ ନ ଠିଆ ହେବ ଦୁର୍ନୀତି ମାମଲାରେ ଆମେ ଲୋକଙ୍କ ସ୍ୱାର୍ଥକୁ ପ୍ରଥମେ କରିକି ଆମେ ଦେଖାଇବାର ସାହସ ରଖୁଛୁ କାରଣ ଆମେ ଯେଉଁମାନେ ଏଠି ଗଣମାଧ୍ୟମ ଚଲାଉଛୁ ଆମର ଆଉ କେଉଁ ବେପାର ନାହିଁ ଗଣମାଧ୍ୟମ ଆରମ୍ଭ ଆଉ ଆମ ଜୀବନର ଗଣମାଧ୍ୟମ ଶେଷ ହିଁ ହେବ ତେଣୁ ଇଏ ବିଶ୍ୱାସ ରଖନ୍ତୁ ବର୍ଷକୁ ତିନିଶହ ପଞ୍ଚଷଠି ଦିନ ଦିନକୁ ଚବିଶ ଘଣ୍ଟା ସାମ୍ବାଦିକତା ହିଁ ଲୋକ ସମସ୍ୟା ହିଁ ତଥ୍ୟକୁ ଉପସ୍ଥାପିତ କରିବା ହିଁ ଆମର ଗୋଟିଏ ମାତ୍ର କାମ ଆମକୁ ନା କେଉଁ ବ୍ୟବସାୟ କରିବାର ଅଛି ନା କାହାର ଚାପରେ ରୋଜଗାର କରିବା ପାଇଁ ମୁଣ୍ଡ ନୁଆଇବାକୁ ଅଛି ଆମେ ମୁଣ୍ଡ ଟେକିକି ଠିଆ ହେବୁ ଆଉ ଲୋକଙ୍କ ସ୍ୱାଭିମାନ ଆଉ ଲୋକଙ୍କ ବିକାଶ ଇଏ ଦୁଇଟା ଉପରେ ଯିଏ ହାତ ଉଠାଇବ ତା ହାତ ଯେତେ ବଡ଼ ହୋଇଥାଉ ଆଉ ଲମ୍ବା ହୋଇଥାଉ ତା ମୁହଁକୁ ଲୋକଲୋଚନରେ ଖୋଲା କରିଛି ଗଣତନ୍ତ୍ରର ବଡ଼ଦାଣ୍ଡରେ

ଆମର ଯେଉଁ କନେକ୍ଟିଭିଟି ଅଛି ଆଜିର ଭିଜୁଆଲ୍ ଲାଇଭ୍ କରିବା ପାଇଁ ଆପଣଙ୍କ ଅଞ୍ଚଳରୁ ଆମର ଯେଉଁ ଲାଇଭ୍ର ମେସିନ୍ ଥିଲା ଆମ ପାଖରେ ମୋବାଇଲ ଫୋନ୍ ଥିଲା ଅନ୍ୟ ମେସିନ୍ ଥିଲା ସେଗୁଡ଼ିକ କାମ କରିଲା ନାହିଁ କନେକ୍ଟିଭିଟି କମ୍ ଥିବା କାରଣରୁ ଆମର ଉଦ୍ଦେଶ୍ୟ ଥିଲା ସିଧା ଲୋକମାନଙ୍କ ପାଖରେ ଠିଆ ହୋଇକି ଲାଇଭ୍ ଚିତ୍ର ମାଧ୍ୟମରେ ଆପଣଙ୍କ ସମସ୍ୟାକୁ ଦେଖେଇବୁ ଆମର ଆଉ ଜଣେ ପ୍ରତିନିଧି ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସ୍ ପାଖରେ ଠିଆ ହୋଇଥିଲେ ଆପଣଙ୍କ ସମସ୍ୟାକୁ ଆପଣଙ୍କ ମୁହଁରେ ଦେଖାଇବା ସହ ଜିଲ୍ଲାର ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସାମ୍ନାରେ ଠିଆ ହୋଇକି ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରିଥାନ୍ତୁ ଆପଣ ଏ ଚିତ୍ରକୁ ବି ଥରେ ଦେଖନ୍ତୁ ଆଉ ଏ ଚିତ୍ର ଦେଖିବା ପରେ ଆପଣଙ୍କର ପ୍ରତିକ୍ରିୟା ରଖନ୍ତୁ ମୁଁ ଗତ ସପ୍ତାହରେ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲି ଦେଖାଇବାର ଆମର টেকন'লজি ৰৰ ই বেণ্ডৰ প্ৰব্লেম কাৰণ কাৰণ আমি আজি লাইভ ভিজু দেখাই পাৰিলো নাই সেইপাই আমি দুখিত আমি চেষ্টা কলোঁ আমাৰ ভিজুল আছো বুলি ভুবনেশ্বৰক আমি নিশ্চিত ভাৱে আমি আগামী দিনৰে তাজা ভিজুল লাইভ চিত্ৰহ আপোন অঞ্চলক দেখিবা কৰো য ଲାଇଫ୍ କରିବାର ଯେଉଁ ମୋବାଇଲ୍ ଟେକ୍ନୋଲୋଜିରେ ଆମେ ଦେଖ ଦେଖେଇବୁ ବୋଲି ଭାବୁଥିଲୁ ତାକୁ ଆମେ ଦେଖାଇ ପାରିଲୁ ନାହିଁ ଅଧିକ ଉନ୍ନତମାନର ଟେକ୍ନୋଲୋଜିକୁ ଆପଣଙ୍କ ଅଞ୍ଚଳକୁ ନେବୁ ଆପଣଙ୍କୁ ସିଧା ସିଧା ଆପଣଙ୍କର ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରାଇବା ପାଇଁ ଚେଷ୍ଟା କରିବୁ ଏଠି ଗ୍ରାମ୍ୟ ଉନ୍ନୟନ ବା ପଞ୍ଚାୟତିରାଜ ବିଭାଗ ଯେଉଁମାନେ ଗ୍ରାମାଞ୍ଚଳର ବିକାଶର ଦାୟିତ୍ୱ ନେଇଛନ୍ତି ତାଙ୍କର ମନ୍ତ୍ରୀ ହୁଅନ୍ତୁ ବା ତାଙ୍କର ବଡ଼ ଅଫିସର ହୁଅନ୍ତୁ ଆପଣଙ୍କ ପ୍ରଶ୍ନ ସହିତ ତାଙ୍କୁ ମଧ୍ୟ ଯୋଡ଼ିବା ପାଇଁ ଚେଷ୍ଟା କରିବୁ ଆପଣ ତାଜା ଚିତ୍ର ଦେଖିପାରିଲେ ନାହିଁ ଆମ ସ୍କ୍ରିନ୍ରେ ସେଥିପାଇଁ ଆମେ ଦୁଃଖିତ କିନ୍ତୁ ଆଗାମୀ ଦିନରେ ଅଧିକ ଭଲ ଟେକ୍ନୋଲୋଜି ମାଧ୍ୟମରେ ଆପଣଙ୍କର ସିଧା ସିଧା ଚିତ୍ର ଦେଖେଇବୁ ଏ ପ୍ରତିଶ୍ରୁତି ମୁଁ ଗତଥର ଦେଇଥିଲି ଟେକ୍ନୋଲୋଜି ଆଉ କନେକ୍ଟିଭିଟି କାରଣରୁ ଆମେ ଦେଖାଇ ପାରିନାହୁଁ ଆମେ ସମ୍ପୂର୍ଣ୍ଣ ଉଦ୍ୟମ କରିଛୁ ଆମ ପ୍ରତିନିଧିଙ୍କ ସହିତ আমা অফিস যোগাযোগ করা যাই ব্যবস্থা করা যাই যেহেতু মোবাইল নেটওয়ার্ক সমস্যা অপন রিমোট গাঁ ভিতরে তেমি দেখাই আগামী দিনের নিশ্চিত ভাবে দেখব দীপক পাণিগ্রাহী বাবু ভিডিও কল মাধ্যমে অপক বাবুক उदवारे जो साम्बादिक अन्त सन्तोष कुमी तपाईँको डाकिक गला चलचित परिप्रकाश गरौँ अरगज न्युज माध्यम सरकार पहचिचि सरकार आस पो उत्तम थैथान प्रचेष्टा जारी ररगज बहुत बाटो आगको जाउँछु ଆଉ କେବେ ସାର୍ ଆପଣଙ୍କର ସାଟେଲାଇଟ୍ ହେବ ଟିଭି ମାଧ୍ୟମରେ ଆସିବ ସେହିଦିନକୁ ଆମେ ଅପେକ୍ଷା କରି ରହିଛୁ ନିଶ୍ଚିତ ନିଶ୍ଚିତ ଭାବରେ ଆପଣ ନିଶ୍ଚିନ୍ତ ରୁହନ୍ତୁ ଯଦି କରୋନା ନ ହେଇଥାନ୍ତା ତାମାନେ ଆମେ ଏବେ ସୁଦ୍ଧା ଟିଭିରେ ଆସିଥାରି ଆସି ସାରିଥାନ୍ତୁ ଟିକିଏ ସମୟ ଲାଗିବ ଅଳ୍ପ କେଇ ମାସର ବ୍ୟବଧାନ କିନ୍ତୁ ଆମେ ତ ସାଟେଲାଇଟ୍ରେ ଆସିବୁ କିନ୍ତୁ এবে যে মোবাইল যুগ হয়েছে না এ সমস্ত পাখে মোবাইল মাধ্যমে পৌঁছবার আজ দিনের বি ব্যবস্থা অনেক ব্যবস্থা করবু আপনার টিভি দেখবে এবার মোবাইল নিশ্চিত ভাবে দেখুন আউ আমি ডাউনলোড করু আমার আপ হল আপনার মাধ্যমে আমার দর্শক মানুষ অনুরোধ করুচি অর্গস নিউজ আপনার আপ আপস্টোর যা অর্গস নিউজ ডাউনলোড করতু আপস্থা অ চিটিজেন জৰ্ণালিজমৰ তাক ব্যৱহাৰ কৰি আপোনাৰ সিধা চিধা আমাক আপোনালোক অঞ্চলৰ ভিজুল পঠাইদে পাৰিব আপোনাৰ আমাৰ যি চিটেন জৰ্ণালিজমৰ প্ৰকোষ্ঠ সেই অঁ সিধা চিধা যেতিব আপোনাৰ ভিজুল আমাক পঠাইবে আম প্ৰতি আপোনাৰ যোগাযোগ কৰি সত্যসত্য যাঞ্চ কৰি আমি সিধা দেখাইদে পাৰিব আমাক সেই অঞ্চলক যিবাৰ আৱশ্যকতা নাই এবাৰ গণমাধ্যমৰ ৰিভলুচন সত্বে বি সিটিজেন জর্ণালজম এক গুরুত্বপূর্ণ পক্ষ রয়েছে আপন মানে আমার সিটিজেন জর্ণালিষ্ট হুতু আমাউনলোড করু ফেসবুক আমি দেখুন ফেসবুক আমক দশ লক্ষ অধিকা লোক এ দুই বর্ষ ভিতরে আমাদের যোড় হয়েছেন তা মানে হচ্ছে আপন মানে আমু দেখিলে আপনার আমু ফরমাইশ কলে এই কথা দেখা যাও। আমি তো সে ଉତ୍ତରଦାୟୀ ଆମେ ବନ୍ଧା ହୋଇକି ଅଛୁ ଆପଣ ଯେଉଁ କଥା କହିବେ ନିଶ୍ଚିତ ଭାବରେ ସେ ଜାଗାରେ ଆମେ ପହଞ୍ଚିବୁ ଆପଣ ଯେଉଁ ଦିବ୍ୟାଙ୍ଗଙ୍କ କଥା କହୁଛନ୍ତି ଆମେ ଦେଖାଇବା କାରଣରୁ ସରକାରଙ୍କ ନଜରକୁ ଆସିଲା ସରକାରଙ୍କ ନଜରକୁ ଆସିବା କାରଣରୁ ତାଙ୍କ ପାଖରେ ପ୍ରଶାସନ ପହଞ୍ଚିଲା ଦର୍ଶକ ବନ୍ଧୁ ଏଇ ଯେଉଁ ଟେକ୍ନୋଲୋଜିର ଯୁଗ ଆସିଛି ଏ ଟେକ୍ନୋଲୋଜିର ଯୁଗରେ ଆପଣଙ୍କ ମୋବାଇଲ ଆପଣଙ୍କ ଅସ୍ତ୍ର ସାଜିଛି मोबाइल धनी गरीबर विभेद कु शेस गरि मोबाइ आज बड अस्त्रै आमे स्याटेलाइट आसबु सत किंतु आपण्ड मोबाइल जति बेला आपणको पकेट्रे र आमे आपण्को हृदय र निकटतर हैकिरह हृदयर कथातन्त्रर बड दान्डर बड पा उठैबु आमे जन दिव्याङ्गको कथा उठै थिन्यवाद दले आप को धन्यवाद पाई, म आपणको पाखरे कृतज्ञ आप निजे भिडियो कन्फरेन्सिङ माध्यम ये तो त घरर घर र कथा नपणको अञ्चल को द्याङ्ग पिमे देखैवा कारण लाभलाइ भलुन्टियर गरिक आसिकतारफु आमकु धन्यवाद दउचंती दर्शक बन्धु इ तिओत्व इ त मनिषत्व ଯଦି କିଏ ଅସୁବିଧାରେ ପଡ଼ିଛେ ତା ପାଇଁ ଆହା ପଦେ କହିବା ତାକୁ ସାହାଯ୍ୟର ହାତ ଟିକେ ବଢ଼େଇବା ଇଏ ତ ଗାନ୍ଧୀ ଗୋପବନ୍ଧୁ ଆଉ ଦୀନଦୟାଲଙ୍କର ବିଚାର ଆମେ ସେଇ ବିଚାରରେ ବିଶ୍ୱାସ ରଖୁଛୁ ଆଉ ଆପଣ ଆମକୁ ଧନ୍ୟବାଦ ଦେଇଛନ୍ତି ସେଥିପାଇଁ ମୁଁ ମଧ୍ୟ ପୁରା ଅର୍ଗସ ପରିବାର ତରଫରୁ ଆପଣଙ୍କୁ ଆନ୍ତରିକ ଧନ୍ୟବାଦ ଦେଉଛି ଗଞ୍ଜାମରୁ ତମ୍ବେଶ୍ୱର ବାବୁ

তার সুরক্ষা বাড় মধ্য পড়ে বর্তমান বিদ্যুৎ বিভাগ দ্বিতীয় আমার যার যার জাগা অপন্ন ক্ষমতা সম্পন্ন তার গুড় সব হাত পাঁচরে ভূমি পৃষ্ঠ অল্প দূরতার অনেক সেটিপ্রান্ত ডিপার্টমেন্ট তার দৃষ্টি দৌ না এই প্রকার সব বিভিন্ন প্রকার সমস্যা আছে গোটে ট্রান্সফর্ম অিডব্লু রোড মুখ্য রাস্তার মঝির অ

ଇଏ ସରକାରଙ୍କର ଦାୟିତ୍ୱ ସରକାର ଯେଉଁ କମ୍ପାନୀମାନଙ୍କୁ ଲଗାଇଛି ବିଜୁଳି କରଣ ବିଜୁଳି ଯୋଗାଇ ଦେବା ଏଥିରେ ତାଙ୍କର ପ୍ରମୁଖ ଦାୟିତ୍ୱ ସରକାରଙ୍କର କାମ ହେଉଛି ସେ କାମ ତାଙ୍କ ଦ୍ୱାରା କରାଇବା ହଁ ଆପଣ ଆମ ଫୋରମ୍ରେ ଆସି ବିଷୟକୁ ଉଠାଇଛନ୍ତି ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଗଞ୍ଜାମ ହେଉଛି ବୋଧହୁଏ ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା ଅଧିକା ଲୋକ ସେଇଠି ରହୁଛନ୍ତି ଅଧିକା ଜନପ୍ରତିନିଧି ଓଡ଼ିଶା ବିଧାନସଭାକୁ ସେଇଠୁ ଆସୁଛନ୍ତି ଓଡ଼ିଶାର ମନ୍ତ୍ରୀମାନଙ୍କ ସଂଖ୍ୟା ବି ସେଇଠି କମ୍ ନୁହେଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆପଣଙ୍କ ଜିଲ୍ଲାରୁ ଆସିଛନ୍ତି ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଅନ୍ୟ ଯେତେଜଣ ବିଧାୟକ ଆପଣଙ୍କ ଅଞ୍ଚଳରେ ଅଛନ୍ତି ସବୁ ବିଧାୟକଙ୍କ ଅଞ୍ଚଳର ବିଦ୍ୟୁତ୍ ଖୁଣ୍ଟ କୁହନ୍ତୁ ନଈ ପଡ଼ିଥିବା ତାର କୁହନ୍ତୁ ତାକୁ ସବୁ ଏକାଠି କରିକି ଆମେ ଆମ ପର୍ଦ୍ଦାରେ ଦେଖେଇବୁ ଆଉ ଗଣମାଧ୍ୟମ ଅର୍ଗସ ମାଧ୍ୟମରେ ଆମେ ସେଇ ଜନପ୍ରତିନିଧିମାନଙ୍କୁ ପ୍ରଶ୍ନ ପଚାରିବୁ ଆମ ବୁମ୍ ଲଗେଇକି ଯେ ଲୋକମାନେ ଅଭିଯୋଗ କରୁଛନ୍ତି ଆପଣ ଯେଉଁ ପ୍ରଶ୍ନ ଉଠାଇଲେ ଟ୍ରାନ୍ସଫର୍ମର ରାସ୍ତା ମଝିରେ ଅଛି ରାସ୍ତା ପ୍ରଶସ୍ତିକରଣ ପରେ ବିଜୁଳି ପାଇଁ କେତେ ଟଙ୍କା ଆସିଛି তার হিসাব আমি দেবু আপনার গঞ্জাম জেলা হচ্ছে বিপর্যয়ের বাত্যার এন্তুড়ি শাড়ে বাত্যা হয়েছি পরে বিজুড়ি ভিত্তিভূমি সজাড়া পাই কে টাকা কেউ সূত্রর আসিছি তার হিসাবসহ বিজু খুঁটর যে আপনার খাই যাই কলিকে কৌঁচা তার চিত্র ওহি পড়া তার ଆଉ ଲୋକମାନଙ୍କର ଅଭିଯୋଗ ଆଉ ଆଉ ଉପରେ ଜନପ୍ରତିନିଧି ଆଉ ସରକାରଙ୍କର ପ୍ରତିକ୍ରିୟା ସବୁକୁ ଏକାଠି କରିବୁ ମୁଁ ଭାବୁଛି ଇଏ ଯେଉଁ ପ୍ରସଙ୍ଗ ଆମେ ଉପସ୍ଥାପିତ କରିବୁ ଆପଣ ତାକୁ ପସନ୍ଦ କରିବେ କାରଣ ଗଣମାଧ୍ୟମ ପାଖରେ ଗୋଟିଏ ସୀମା ଅଛି ଆମ କାମ ହେଉଛି ଆମେ ଦେଖେଇବା ଲୋକଙ୍କୁ ଯୋଡ଼ିବା ଯିଏ କରିବା ଲୋକ ତାର ପ୍ରତିକ୍ରିୟା ନେବା ଏବଂ ଲୋକମାନଙ୍କ ହକରେ ଗଣତନ୍ତ୍ରର ବଡ଼ ଦାଣ୍ଡରେ ବଡ଼ ପାର୍ଟିରେ ଆମ ପ୍ରତିନିଧିମାନେ କଥାକୁ ଉଠାଇବେ ଇଏ ଆମର ଦାୟିତ୍ୱ ମୁଁ ଏ ଦାୟିତ୍ୱ ନେଉଛି ଆପଣଙ୍କର ଯେତେ ଜଣେ ଜନପ୍ରତିନିଧି ଅଛନ୍ତି ସମସ୍ତଙ୍କ ଅଞ୍ଚଳର ସ୍ଥିତିକୁ ଏକାଠି କରିକି ଆମେ ଓଡ଼ିଶାବାସୀଙ୍କ ଆଗରେ ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା ରାଜନୈତିକ ଦୃଷ୍ଟିରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ଓଡ଼ିଶାର କ୍ୟାବିନେଟ୍ରେ ଭଲ ସଂଖ୍ୟାରେ ମନ୍ତ୍ରୀ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଆର ସବୁର ତଥ୍ୟକୁ ଏକାଠି କରିକି ଆମେ ଓଡ଼ିଶା ଲୋକଙ୍କ ଆଗରେ ପ୍ରସ୍ତୁତ କରିବୁ ଅମୂଲ୍ୟ ବାବୁ ଭିଡିଓ କଲ ମାରେ ଅଛନ୍ତି ଆଜ୍ଞା ନମସ୍କାର କୌଣସି মর কোশ্চেন হচ্ছে আপনার গণমাধ্যম হচ্ছে আপন গণতন্ত্র রতুর্থ স্তম্ভ যদি কিন্তু যদি আপনার অতীত কু জ্ট অনুশীলন করবে আপনার কি এবার কোণী গণমাধ্যম নিরপেক্ষ সংবাদ পরেষণ করু প্রথম কথা বল সে খাল নুহে পূৰা ভাৰতবৰ্ষৰে যেতিয়া গণমাধ্যম অ কি সপক্ষৰ কৌশল কিছু বিপক্ষৰ কৌচ্ন তো এই গণতন্ত্ৰ কেৱি শুভংকৰ নুহে দ্বিতীয় কথা হ'ল অৰ্গজ চেনেল কোন এতিয়া অনুৰোধ কৰি এইবোৰ যিয়া অৰ্গজ চেনেল আপোনাৰ নিৰপেক্ষ তদন্ত পৰিবেশন কৰোঁ ভৱিষ্যতৰ বিয়া অমল্য বাবু আপোনাক গোটেই কথা মোক কৈ আমি যোন অৰ্গছ চলোচু গণমাধ্যম কাহি দ্বিফা হ'ল কি সপক্ষেৰে কি বিপক্ষৰে যাওঁ ৰাজনৈতিক ব্যৱস্থাৰ সেই কথাৰ উত্তৰ সেনেদ কথা স্পষ্ট কৰি আমে চৰকাৰ কাহাৰ হল চৰকাৰ কাহানি কিকাৰী দলৰে ৰ কিৰোধী দলৰে ৰস খবৰ আমি দেখাইবু কিন্তু ଗୋଟିଏ କଥାରେ ଯଦି ଆମକୁ କିଏ ଆକ୍ଷେପ କରୁ ଗାଳି ଦେଉ ଲୋକଙ୍କ କଥାରେ ଆମେ ବଡ଼ ପାର୍ଟିରେ ଲୋକ ସମସ୍ୟା ଉଠାଇବୁ ଯଦି ଯିଏ ସରକାରରେ ଥିବ ଯିଏ ବ୍ୟବସ୍ଥାରେ ଥିବ ହୁଏତ ତାକୁ ପସନ୍ଦ ନ ହୋଇପାରେ କିନ୍ତୁ ଆମେ ଲୋକଙ୍କ କଥାକୁ ଗୁରୁତ୍ୱର ସହିତ ଉଠାଇବୁ ଆଉ ଗୋଟିଏ କଥା ମୁଁ କହିବାକୁ ଚାହିଁବି ଇଏ ମୋ ହୃଦୟର କଥା ଯେଉଁମାନେ ଗଣମାଧ୍ୟମ ଚଲାଉଛନ୍ତି को एक्स्याक्गले मुख्य सरकार को विरोध विरोधले खबर चले तम तांको पाखरे दम नै समा ना व्यवसायिक प्रतिष्ठान ओगणमाधम जे व्यवसायिक स्वार्थ रोजगारक व्यवसायको आगको जार प्राथमिकता हबो मोरो মনরে ডর লোকক লোকের দিল খোলিকি ঠিয়া হয়ে পারিব না এই লোক লোকের দিল খোলিকি ঠিয়া হয়ে সোচনা না যে এইটা ব্যবসায়িক ব্যবস্থা নুহে ব্যবসায়িক ব্যবস্থা মানে মুবল গণমাধ্যম কু বুঝুনি টিভি বা পেপর কু ব্যবসায়িক মানে টিভি ভি পেপার তো কিন্তু মুখ্য উদ্দেশ্য অ যে অন্যান্য ব্যবসায় কু যে যান ব্যবসায় চলাইব যার যে ব্যবস্থা চলাউছি সে তার আডভান্টেজ নয় পাই চেষ্টা করিব। যদি তুমি কিছু ব্যবসায় অ ব্যবসায় কলে তো ছোটিয়া মোটিয়া দ্বি নম্বরী তো করব সরকার পাখে কান ধর সুযোগ তো মিল जति तम गणमा चलैब व्यवसाय चलैब आउ सरकार विरुद्धले हुए चलैब सरकार तम त म गणमामको असुविधार पकैवाई को व्यवसाय हात पके पार दर्शक बंधु आमे जो गणमाधम चलाउछु आमर गोटे काम अझ सकालु सन्ध्या गणमाधम हिँ चलेबा ଆମର ଆଉ କିଛି ନାହିଁ ଆଗକୁ ନାହିଁ କି ପଛକୁ ବି ନାହିଁ ଗୋଟିଏ ମାତ୍ର କଥା ଗଣମାଧ୍ୟମ ଚଲେଇଲେ ସମ୍ବାଦ ସରବରାହ ସଂସ୍ଥା ଚଲେଇଲେ ଆମମାନଙ୍କର ଘର ଚାଲିବ ତେଣୁ ଆମକୁ ଧମ୍କେଇ ଦେଇଛି ପକ୍ଷରେ କରିବା ବା ବିପକ୍ଷରେ କରିବା ସମ୍ଭବ ନୁହେଁ କାରଣ ଗଣମାଧ୍ୟମ ହିଁ ଆମର ପେସା ଆମେ ପେସାଦାର ସାମ୍ବାଦିକତା କରୁଛୁ ବ୍ୟବସାୟ ଆଉ ସାମ୍ବାଦିକତା ଉଭୟ କରୁନୁ ତେଣୁ ଦର୍ଶକ ବନ୍ଧୁ ଆପଣ ପ୍ରଶ୍ନ ଉଠାଇଲେ ଆପଣ ଗଣମାଧ୍ୟମ ନିରପେକ୍ଷ ନୁହେଁ ବୋଲି କହିଲେ ଆଶାବ୍ୟକ୍ତ କଲେ ଆମେ ଲୋକଙ୍କ ସାଙ୍ଗରେ ଠିଆ ହେବୁ ବୋଲି ମୁଁ ଆପଣଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇବା ପାଇଁ ଚେଷ୍ଟା କଲି ଆପଣଙ୍କ ମାଧ୍ୟମରେ ଆମର ପୁରା ଦର୍ଶକମାନଙ୍କୁ ଯେହେତୁ ଗଣମାଧ୍ୟମ କରିବା ସାମ୍ବାଦିକତା କରିବା ଆମର ଆରମ୍ଭ ଆଉ ଆମର ଶେଷ ତେଣୁ ଆମକୁ କେଉଁ ସରକାରୀ ବ୍ୟବସ୍ଥା କେଉଁ ଅର୍ଥ କେଉଁ ବାହୁବଳ ଆମକୁ ଡରାଇ ଧମ୍କେଇ ପାରିବ ନାହିଁ ଆମର ଏ ଅନୁଭବ ବି ଅଛି ଯେତେବେଳେ ଆମେ ଖଣି ଅଞ୍ଚଳରେ ପଶିକି ଖଣି ଚୋରିର ଖବର ପ୍ରସାରଣ କରିଛୁ ଆମକୁ ଧମ୍କେଇବା ପାଇଁ ବି ଲୋକ ଆସନ୍ତି ଆମେ ଯେତେବେଳେ ବଡ଼ ଅଫିସରଙ୍କ ବିଷୟରେ ଦୁର୍ନୀତିର ଖବର ଚଲାଉ ଆମ ଉପରେ ଚାପ ପଡ଼େନି ଏମିତି କଥା ନାହିଁ ଯେଉଁମାନେ ଆମ ଉପରେ ଚାପ ପକାଇଛନ୍ତି ସେମାନେ ଦେଖିଛନ୍ତି ଯେଉଁ ପ୍ରସଙ୍ଗରେ ଆମକୁ ଚାପ ପକାଇଛନ୍ତି ତା ପରଦିନ ଆହୁରି ତୀବ୍ରତାର ସହିତ ଆହୁରି ମୁଖରତାର ସହିତ ଆମେ ସେ ପ୍ରସଙ୍ଗକୁ ଉଠାଇଛୁ ଆପଣ ନିଶ୍ଚିତ ରୁହନ୍ତୁ ଓଡ଼ିଶାର ଭାଇ ଭଉଣୀମାନେ ଆପଣଙ୍କୁ କିନ୍ତୁ ମୋର ଗୋଟିଏ ଅନୁରୋଧ ଆମେ ତ ଏହାକୁ କରିବା ପାଇଁ ବାହାରିଛୁ କିନ୍ତୁ ଗୋଟିଏ ସହଯୋଗ ଆପଣଙ୍କଠୁ ଆମେ ଅପେକ୍ଷା କରୁଛୁ ଅପେକ୍ଷା ଏଇଆ ଟେକ୍ନୋଲୋଜିର ଯୁଗରେ ଧନୀ ଦରିଦ୍ରର ଦୂରତା ଶେଷ ହେଇଛି କାରଣ ଆପଣଙ୍କ ମୋବାଇଲ ଫୋନ୍ ଆପଣଙ୍କ ଅସ୍ତ୍ର ସାଜିଛି ଆମର ଅନୁରୋଧ ଆପଣଙ୍କୁ ରାଜରାସ୍ତାରେ ଆସି ଆପଣଙ୍କ ସ୍ୱାର୍ଥ ପାଇଁ ସଂଘର୍ଷ କରିବାକୁ ଚାହୁଁଛନ୍ତି ତ କରନ୍ତୁ କିନ୍ତୁ ଆପଣ ଅର୍ଗସ୍ ଆନ୍ଦୋଳନ ସହିତ ଯୋଡ଼ି ହୁଅନ୍ତୁ ଅର୍ଗସ ଆନ୍ଦୋଳନ ସହିତ ଯୋଡ଼ି ହେବାର ମାନେ ଆପଣଙ୍କ ମୋବାଇଲ୍ ଫୋନ୍ରେ ଆମର ଆପ୍ ଟିକେ ଡାଉନଲୋଡ଼୍ କରିଦିଅନ୍ତୁ ଅର୍ଗସ ନ୍ୟୁଜ୍ ଆପଣ ଆପ୍ ଷ୍ଟୋରକୁ ଯାଆନ୍ତୁ ଡାଉନଲୋଡ଼୍ କରନ୍ତୁ ଆମର ସିଟିଜେନ୍ ଜର୍ଣ୍ଣାଲିଷ୍ଟ ହୁଅନ୍ତୁ ଆମକୁ ଫେସବୁକ୍ରେ ଦେଖନ୍ତୁ ଆମକୁ ୟୁଟ୍ୟୁବ୍ରେ ଦେଖନ୍ତୁ ଆମକୁ ଇନ୍ଷ୍ଟାଗ୍ରାମରେ ଦେଖନ୍ତୁ ଆମ ଟୁଇଟରକୁ ଲାଇକ୍ ସେୟାର୍ କରନ୍ତୁ ରିଟ୍ୱିଟ୍ କରନ୍ତୁ আও যদি সাড়ে চার কোটি ওড়িয়াঙ্ ভিতর এক সাইজেবল পর্শন মোবাইল ধরি লোক কেতে ওশে যদি সাড়ে চার কোটি লোক অন্য কোটিয়ে লোক মোবাইল ফোন ধরুবে আপনার তথ্য দে মোবাইল ফোন উপরে গুরুত্ব দেছি ওড়িশ পনের ঘর অ মু পুরা স্টাটিস্টিকস কু হিসাব করি কৌচি যদি কোটি পনের ঘর অভিতর পচাশে পঞ্চাবন লক্ষ ঘরবি নু যে ঘরে ডি বা কেবল মাধ্যমে টি ভি লাগিছে কিন্তু ওড়িশার কোটি পনের ঘর পাখা পাখি কোটিএরে মোবাইল ফোন পঞ্চি সারিছে টিভিঠ ମୋବାଇଲ ଫୋନ୍ର ଶକ୍ତି ଅଧିକା ହୋଇଛି କାରଣ ଧନୀ ଦରିଦ୍ରର ବ୍ୟବଧାନ ଶେଷ ହେଇଛି ଆପଣଙ୍କ ହାତରେ ଆପଣଙ୍କର ଆଣ୍ଡ୍ରଏଡ଼୍ ମୋବାଇଲ ଫୋନ୍ ଅଛି ଆପଣ ସେ ମୋବାଇଲ୍ ଫୋନ୍ଟା ଟିକିଏ ଅର୍ଗସ ପାଇଁ ଖୋଲନ୍ତୁ ଆଉ ସେ ମୋବାଇଲ୍ ଫୋନ୍ରେ ଆମର ଆପ୍ ଡାଉନଲୋଡ଼୍ କରନ୍ତୁ ଅର୍ଗଜ୍ ନ୍ୟୁଜ୍ ଆମର ସୋସିଆଲ ମିଡ଼ିଆର ଅନେକ ପ୍ଲାଟଫର୍ମରେ ଆମକୁ ଆଗକୁ ବଢ଼ାନ୍ତୁ ଆପଣ ଦେଖିବେ গণতন্ত্রের জরুরি নাই রাজার আসি চিৎকার করিবে আপনার যদি আপনার মোবাইল ফোন্র শক্তি জগাইবে আিক অর্গস কুহোগর হাত বড়াই দেবে আপনার আশ্বস্ত করুছি আমি লোকের প্রাণপাত পর্যন্ত ঠিয়া রহবু আম শক্তি ধঙ্কে ডরাই ଲୋକଙ୍କ ସ୍ୱାର୍ଥରେ ଉଠଉଥିବା କଥାକୁ ବନ୍ଦ କରାଇ ଦେଇପାରିବନି ନିଶ୍ଚିତ ଭାବରେ ଇଏ ସତ ଯେତେବେଳେ ଲୋକ ସ୍ୱାର୍ଥର କଥା ଆମେ ଉଠାଇବୁ ସେତେବେଳେ ଯେଉଁମାନଙ୍କ ଯୋଗୁଁ ଲୋକଙ୍କର ସ୍ୱାର୍ଥ ହାନି ଘଟୁଛି ତାଙ୍କର ମୁଖା ବି ଖୋଲିବୁ ଆମେ ଲୋକଙ୍କ ସ୍ୱାର୍ଥ ମାନେ ଲୋକଙ୍କ ସାଙ୍ଗରେ ଠିଆ ହେବା ଆଉ ଯିଏ ଦୁର୍ନୀତି କରି ପ୍ରିୟା ପ୍ରୀତି ତୋଷଣ କରି ଲୋକଙ୍କର ଅଧିକାରକୁ ହତ୍ୟା କରୁଛି ତା'ର ମୁଖା ବି ଖୋଲିବା ତାର ମୁଖା ଗାଁରୁ ରାଜସ୍ୱ ଗ୍ରାମରୁ ପଡ଼ା ଗ୍ରାମରୁ ଜଙ୍ଗଲ ଜମିରୁ ପଞ୍ଚାୟତ ବ୍ଲକ ତହସିଲ ଜିଲ୍ଲା ଦେଇ ରାଜ୍ୟ ପର୍ଯ୍ୟନ୍ତ ସଚିବାଳୟ ଆଉ ବିଧାନସଭା ପର୍ଯ୍ୟନ୍ତ ଆମର ପ୍ରତିନିଧି ଆପଣଙ୍କ ପାଇଁ ବଡ଼ଦାଣ୍ଡରେ ଗଣତନ୍ତ୍ରର ବଡ଼ ଦାଣ୍ଡରେ ବଡ଼ ପାର୍ଟିରେ ଉଠାଇବା ପାଇଁ ପ୍ରସ୍ତୁତ ଅଛନ୍ତି

ଆପଣ ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହେବା ପାଇଁ ହକଦାର ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହେଲେ ରାଜ୍ୟ ସରକାର ପାଞ୍ଚ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରିଟମେଣ୍ଟ କରିବେ ସରକାରୀ ହସ୍ପିଟାଲରେ କରିବେ ଯଦି ପ୍ରାଇଭେଟ୍ ହସ୍ପିଟାଲରେ ରହିବେ ତାହେଲେ ଆପଣଙ୍କୁ ସରକାର ପଇସା ଆପଣଙ୍କୁ ବିଲ୍ ପୂରଣ କରିବା ପାଇଁ ପଡ଼ିବନି ସରକାର ପୂରଣ କରିବେ ଏହିପରା ସରକାର ଘୋଷଣା କରିଛନ୍ତି ଆପଣ ପ୍ରଶାସନ ପାଖକୁ ଯାଇଛନ୍ତି

আমি কম করে পু নবু সি তো ভিন্ন কথা কিন্তু আমার তো গোটে ছোটিয়া দায়িত্ব দেখেবা কথা আমে আপন প্রশ্ন কুইকি জেলাপাল পাখু যাইপারবু আপন প্রশ্ন কুকি স্থানীয় প্রশাসন পাখু যাইপারবু আপন কথা নিয়ে কি স্বাস্থ্য বিভাগ পাখু যাইপারু গণমাধ্যম ভাবে আমকু গোটে প্রিভিলেজ অ প্রিভিলেজটা হল আমার সাধিক মানে আমার বুম ধরিকি ସବୁ ଜାଗାକୁ ଯାଇପାରୁଛନ୍ତି ଆପଣ କହୁଛନ୍ତି ଆପଣ ତିନି ଭଉଣୀ ଆପଣଙ୍କ ଭାଇ ଖରାପ ଅବସ୍ଥାରେ ଅଛନ୍ତି ଚାଲି ପାରୁନାହାନ୍ତି ଆପଣ ଏନ୍ଏଫ୍ଏସ୍ ରେ ସାମିଲ ଅଛନ୍ତି ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ଅଛନ୍ତି ଯାହା ରାଜ୍ୟ ସରକାର ଘୋଷଣା କରିଛନ୍ତି ରାଜ୍ୟ ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆପଣ ସାମିଲ ହେବା ପାଇଁ ହକଦାର ଏଠି ଆଉ ଗୋଟିଏ ଯୋଜନା ଏଠି ନାହିଁ ये गटे केन्द्र सरकारको भी योजना अब जोटा राज्य सरकार लागू लागू न गरिुके से त राज्य सरकारको कथा किंतु राज्य किकार केन्द्र को स्वास्थ्य कल्याण योजना ठु आउ भयो जोजना, जोजना आनिचान पनि दाबी किटा होला विजु स्वास्थ्य कल्याण योजना निश्चित भावना ଆପଣଙ୍କ ପ୍ରସଙ୍ଗ ଯେଉଁ କଥା ଆସିକି ଆମ ଫୋରମ୍ରେ ଉଠାଇଲେ ଆମେ ଗୋଟେ ଛୋଟିଆ ଗଣମାଧ୍ୟମ ଆମ ପାଖରେ ଏତେ ରିଚ୍ ନାହିଁ ସୁଶୀଳା ଭଉଣୀ ଆପଣଙ୍କ ଭାଇଙ୍କ ଦେହ ଖରାପକୁ ଆମେ ଜାଣିଦେବୁ ବୋଲି ହୁଏତ ଆମ ପ୍ରତିନିଧିର ନଜରକୁ ଆସି ନପାରେ କିନ୍ତୁ ଆପଣ ଆମ ଫୋରମକୁ ଆସିଲେ ଆମ ଫୋରମ୍ରେ ଆସିକି ବୋଧହୁଏ ଏଇଥିପାଇଁ ଏ କଥା କହିଲେ ଯେ ହୁଏତ ଆପଣଙ୍କ ଭାଇକୁ କିଛି ସାହାଯ୍ୟ ମିଳିବ সুশীলা ভৌণী ইয়ে মোপাই আবে কাম করুছ আমাদের স্বাস্থ্য সেবা আম পাখে অর্থ নাগত ভাবে পু না আমি আর্থিক দৃষ্টির এতে সম্পন্ন নুহে কিন্তু ବୋଧହୁଏ ସେ ଅପେକ୍ଷା ବି ମଧ୍ୟ ଆପଣଙ୍କର ଆମ ପାଖରୁ ନଥିବ ଆପଣଙ୍କ ଆପଣଙ୍କର ଅପେକ୍ଷା ଥିବ ଦୁଇଟା କଥା ଆପଣ ଆମ ଫୋରମ୍ରେ କହିଲେ ଯଦି ତାକୁ ଆମେ ବଡ଼ ପାର୍ଟିରେ ଟିକେ କହୁ ପ୍ରଶାସନ ପାଖରେ ବା କିଛି ଲୋକ ଯାହା ପାଖରେ ପଇସା ଅଛି ସେମାନେ ସହଯୋଗର ହାତ ହୁଏତ ବଢ଼େଇ ପାରନ୍ତି ବୋଧହୁଏ ଦୁଇଟା ଅପେକ୍ଷା ଆପଣଙ୍କର ଆମ ପାଖରେ ଅଛି ସୁଶୀଳା ଭଉଣୀ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ମୁଁ অর্গস কো বি চে নহ এটি চ্যানেলিড় বহিরপ্তিশা লোক চ্যানেল অণমাধ্যমে কাম করুত্ব লোক মানে সাস জুটাইছি কিছু ব্যবস্থা টিয়ারি করছি আমি এই চ্যানেল এই চলাউছু যদি আপন কথা সুশীলা ভৌণী ବଡ଼ ବଡ଼ ଚ୍ୟାନେଲମାନେ ଦେଖେଇବେ ନାହିଁ ସରକାରଙ୍କ ପାଖକୁ ଏ କଥା କେମିତି ଯିବ କାଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲୋକଙ୍କ ସାହାଯ୍ୟରେ ଆସୁନି ଏ କଥା ପଦାରେ ପଡ଼ିଯିବ ସରକାରଙ୍କୁ ସମର୍ଥନ କରୁଥିବା ଚ୍ୟାନେଲମାନେ ବୋଧହୁଏ ସେ କଥାକୁ ସାମ୍ନାକୁ ବୋଧେ ଆଣିବା ପାଇଁ ଉଚିତ ମନେ କରିବେ ନାହିଁ ସୁଶୀଳା ଭଉଣୀ ଆପଣ ନିଶ୍ଚିତ ରହନ୍ତୁ ଆପଣଙ୍କର ଆପଣଙ୍କର भाई भाया ये प्रसंग को लोक माखे उठेबार उत्तर दायित्व गोस भाया छोटिया चैनल पाखे अच्छी आपण को आम देखू खूब शीघ्र देखू आपण को प्रश्नर उत्तर कलेक्टर पांच हजार टकर महोदय फंड फ्रु पंच हजार टाइम दया सूत्र आप ଆପଣ ସାଧାରଣ ଗରିବ ଲୋକକୁ ପାଞ୍ଚ ଲକ୍ଷ ଟଙ୍କାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଗାଇବାର ଏଜେଣ୍ଟ ଲୋକଙ୍କ ପଇସାରେ ଦରମା ପାଉଛନ୍ତି ଯଦି ଯୋଜନା ଅଛି ଆପଣ କାହିଁକି ଲୋକଙ୍କୁ ସାହାଯ୍ୟ ପହଞ୍ଚାଉ ନାହାନ୍ତି ସୁଶୀଳା ଭଉଣୀ ମୁଁ ଏ ପ୍ରଶ୍ନକୁ ଉଠାଇବି ଆମର ପ୍ରତିନିଧି ଉଠାଇବେ ଆମେ ନିଶ୍ଚିତ ଭାବରେ ଏ ପ୍ରସଙ୍ଗକୁ ବଡ଼ କରିବୁ बालेश्वरु विश्वजित बाबु विश्वजित बाबु बाबू भिडियो कल माध्यम विश्वजित बाबु बा, जुन गौराङ्गु भिडियो कल माध्यमले अहिले आज गौराङ बाबु महुरी अन्त

ফচল কৰো কিন্তু তাৰ সত্যত আজি বৰষা দিন জল পাৰিছে মুখ্য কাৰণ লোক মানুহ বিস্তাপিতমকি এতিয়া তাৰিখ ভিতৰত বিস্তাপ নহ'লে চৰকাৰ কোনো অভিযোগ আমি বিস্তু আমাৰ আজি কোনো ব্যৱস্থা নাই

ছর জায়গা দিয়া যাব তাহলে কিছু না মদন বাবু কিন্তু সেই তিন একর জায়গার পাট অসুবিধা মদন বাবু আপনার আপনার প্রসঙ্গ উঠেছেন একদম আমার দর্শক মান পাখে প্রাঞ্জল অশি আজি পর্যন্ত ଆପଣ ବାରଦୁଆର ଶୁଣ୍ଡିପିଣ୍ଡା ହେଉଛନ୍ତି ଆପଣଙ୍କ ଅଧିକାର ମିଳୁନାହିଁ ନିଶ୍ଚିତ ଭାବରେ ଆମେ ଆପଣଙ୍କର ପ୍ରତିନିଧି ହେବୁ ଆପଣଙ୍କର ପ୍ରତିନିଧି ହୋଇଛି ଆପଣଙ୍କ ପ୍ରଶ୍ନର ପ୍ରତିନିଧି ହୋଇଛି ଆମେ ବ୍ୟବସ୍ଥା ଚଲାଉଥିବା ଲୋକମାନଙ୍କୁ ଆପଣଙ୍କ ମନର ପ୍ରଶ୍ନକୁ ନିଶ୍ଚିତ ଭାବରେ ପଚାରିବୁ ତାର ଉତ୍ତର ପାଇବା ପାଇଁ ଚେଷ୍ଟା କରିବୁ ଆଉ ଓଡ଼ିଶା ଲୋକଙ୍କ ପାଖରେ ତାକୁ ବିତର୍କିତ କରିବୁ ଆମର ପ୍ରତିନିଧି ଆପଣଙ୍କୁ ଯୋଗାଯୋଗ କରିବେ ମଦନ ବାବୁ ଆପଣଙ୍କର ସବୁ କଥା ଯାହା ଉଠାଇଛନ୍ତି ଆମ ବୋମ ଆଗରେ କହିବେ ଆପଣଙ୍କର ଯେଉଁ ସାହି ପଡ଼ିଶା ଅଛନ୍ତି ସମାନ ଭାବରେ ଯେଉଁମାନେ ବିସ୍ଥାପିତ ହୋଇଛନ୍ତି ସେମାନଙ୍କର କଥାକୁ ପ୍ରଶାସନକୁ ଯୋଡ଼ିକି ନିଶ୍ଚିତ ଭାବରେ ଆମେ ଆପଣଙ୍କ ପାଖରେ ଉପସ୍ଥାପିତ କରିବୁ ଦର୍ଶକ ବନ୍ଧୁ ସାମାଜିକ ଗଣମାଧ୍ୟମରେ ଯେଉଁମାନେ ଆମ ସହିତ ଯୋଡ଼ି ହୋଇଛନ୍ତି ସେମାନେ କ'ଣ ମତମନ୍ତବ୍ୟ ଦେଇଛନ୍ତି ଆମର ପ୍ରତିନିଧି ମାଧୁରୀ ଅଛନ୍ତି ମାଧୁରୀ ଆମର ଦର୍ଶକମାନଙ୍କର କ'ଣ ମତାମତ ରହିଛି ভাবে অনেক দর্শক আমাদের যুড় হয়ে রইছেন এবং এর ভিতরে প্রথমে কেবাকে চাইবি আমি উত্তরদায়ী এভি এক কার্যক্রম যা অনেক লোক পসন্দ করু অনেক লোক না পসন্দ করু আমি সমস্ত স্বাগত জনার সহ ধন্যবাদ জনাইবুব এর ভিতরে আসবা চাইবি ফেসবুক আমাদের অনেক জন দর্শক যুড় হয়ে রই রশ্মি রঞ্জন সাউ এবং তাস্ত সুশান্ত পাত্র সুন্দর উপস্থাপনা অশ্বিনী মুদুলে রয়েছেন এবং তাস্ত আউজ রয়েছেন যে কি প্রকাশ বেহেরা রয়েছেন মোটর অর্গস গণমাধ্যম উত্তরদায়ী কার্যক্রমকে ধন্যবাদ জনাছি

ସେଠାରେ ହେଉଛି ସିଟିଜେନ୍ ଜର୍ଣ୍ଣାଲିଜମ୍ ଏବଂ ସେଠାରେ ଯାଇ ଆପଣମାନଙ୍କ ସେହି ପ୍ରକୋଷ୍ଠରେ ଆପଣମାନଙ୍କର ସମସ୍ୟାକୁ ଜଣାନ୍ତୁ ଏବଂ ଆପଣମାନଙ୍କ ସମସ୍ୟାକୁ ଆମେ ସମାଧାନ ନ ହେବା ପର୍ଯ୍ୟନ୍ତ ଲଗାତାର ଭାବେ ପ୍ରସାରଣ କରିବୁ ଧନ୍ୟବାଦ ମାଧୁରୀ ଦର୍ଶକ ବନ୍ଧୁ ସମୟର ସୀମା ତ ସବୁବେଳେ ରହିବ ମୁଁ ମୂଳରୁ କହିଛି ପ୍ରତୀକାତ୍ମକ ଭାବରେ ସପ୍ତାହରେ ଘଣ୍ଟାଟିଏ ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥିତ ହେଉଛି ଆପଣଙ୍କ ଆଗରେ ଅର୍ଗସର ସପ୍ତାହକର ହିସାବ ଦେବା ପାଇଁ ହଁ ଇଏ ଭିନ୍ନ କଥା ମୁଁ ଆପଣଙ୍କୁ ହିସାବ ଦେବା ପାଇଁ ଆପଣ ମୋତେ ସୁଯୋଗ ଦେଉନାହାଁନ୍ତି ଆପଣ ସିଧା ସିଧା ଉତ୍ତରଦାୟୀ କାର୍ଯ୍ୟକ୍ରମକୁ ସମସ୍ୟାର ଏକ ପ୍ଲାଟଫର୍ମ କରିଛନ୍ତି ଯେତେବେଳେ ମୁଁ ଏ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଚିନ୍ତା କରିଥିଲି ଏଇଥିପାଇଁ ଚିନ୍ତା କରିଥିଲି ସମ୍ପାଦକ ଭାବରେ ସାମ୍ବାଦିକ ଭାବରେ ଓଡ଼ିଶାଟାକୁ ତ ମୁଁ ବୁଲିଛି ବାରମ୍ବାର ବୁଲିଛି ଏମିତି କେଉଁ ବ୍ଲକ୍ ନାହିଁ ଲୋକ ସମସ୍ୟା ନାହିଁ বুলিকি তবৰ লিখিনি কিন্তু সম্পাদক দায়িত্ব সৈতে বহুত বুলিবা সম্ভৱ নুহে অলপ বুলিবি বেছি ত বুি পাৰিবি নে কিন্তু মোৰ নাক কানটো খোলা ৰ মোৰ বন্ধুমানক কৈছে যেতিব ষ্টুডিঅ' ভিতৰত ঠিয়া হৈ আপোন প্ৰশ্নৰ উত্তৰ দেৱি যেতিয়া আপোনাৰ সেই আপোনাৰ ভিডিঅ' কনফাৰেন্সৰে আচিব বা ফোন মাধ্যমৰে আচিব ସେତେବେଳେ ଆପଣଙ୍କୁ କେହି ପଚାରିବେନି ଆପଣ କିଏ କାହିଁକି ଫୋନ୍ କରୁଛନ୍ତି ଆପଣଙ୍କର ପ୍ରଶ୍ନ କ'ଣ ରହିବ ମୁଁ ଖୋଲା ମନରେ ଆପଣଙ୍କର ସମାଲୋଚନାକୁ ଆପଣଙ୍କର ଯଦି ମୋତେ ଗାଳି ଦେବା ପାଇଁ ଚାହୁଁଛନ୍ତି ତମେ ଭୁଲ କରୁଛ ବୋଲି ତାକୁ ଶୁଣିବା ପାଇଁ ଖୋଲା ମନରେ ପ୍ରତି ସପ୍ତାହରେ ଉପସ୍ଥାପିତ ହେବି ଆପଣଙ୍କ ସାମ୍ନାରେ ଉପସ୍ଥିତ ହେବି ଆପଣଙ୍କର ପୁରା ଅଧିକାର ଅଛି ଆପଣଙ୍କ ଆମକୁ ଆକଳନ କରିବା ପାଇଁ ମୁଁ ଯାହା କହିବି ସତ କହିବି ମୋ ହୃଦୟରୁ କହିବି ଆଉ ଆପଣଙ୍କୁ ଅନୁରୋଧ କରିବି ଯଦି ଆମେ ଆପଣଙ୍କ ପାଇଁ ଲଢ଼ିବା ପାଇଁ ଠିଆ ହୋଇଛୁ ଆପଣଙ୍କ ସମସ୍ୟାର ସାଥି ସାଜିଛୁ ଆପଣ ବି ଆମକୁ ଟିକିଏ ସହଯୋଗ କରିବେ ଆମ ଆପକୁ ଡାଉନଲୋଡ଼୍ କରିବେ ଆମକୁ ସାମାଜିକ ଗଣମାଧ୍ୟମରେ ଆଗେଇବେ ଆଜି ତ ସମୟ ଶେଷ ହୋଇଛି ଦର୍ଶକ ବନ୍ଧୁ ଆସନ୍ତା ସପ୍ତାହରେ ପୁଣି ଆପଣମାନଙ୍କ ସାମ୍ନାକୁ ଆସିବା ପାଇଁ ଚେଷ୍ଟା କରିବି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ମୁଁ ଆଉ ମୋର ସଂସ୍ଥା ଅର୍ଗସ୍ ଆପଣଙ୍କ ସହିତ ତିନିଶହ ପଞ୍ଚଷଠି ଦିନ ଚବିଶ ଘଣ୍ଟା ସପ୍ତାହର ଯଦି ସାତ ଦିନ ହେଲା ସାତ ଦିନ ଇଣ୍ଟୁ ଚବିଶ ଘଣ୍ଟା ଆମେ କାମରେ ଅଛୁ ଆମ ଫୋନ୍ ସବୁବେଳେ ଖୋଲା ଅଛି आम ह्वाट्सप आमे सबुब देखुछु राति लभ टेलिक बन्दै गाह्रो आम बन्द हौनि जगिक बसि आपिति आम त देखैबु आपणको ठु आज विदय न पर्व आपण म बहुत बहुत धन्यवाद नमस्कार